ଟିଏମ୍ସି ଲିଡର ଅଭିଷେକ ବାନାର୍ଜୀ ତାଙ୍କର ଗୋଟେ କାର୍ଯ୍ୟକର୍ତ୍ତାଙ୍କ ଘରୁ ଯେତେବେଳେ ଯାଇଥିଲେ, ସେଇଠି ତାଙ୍କ ଉପରେ ଆଟାକ୍ ହେଇଯାଇଛି, ତାଙ୍କ ଉପରେ ଅଣ୍ଡା ମାଡ଼ ହେଇଛି। ଏତେ ହାଲତ ସିରିୟସ୍ ହେଲା କି ନ୍ୟୁଜ୍ ଏବେ ଯାଏଁ ଆସିନି ଯେ ସେ ହେଲମେଟଟା କେଉଁଠୁ ଆଣିଲେ, ସେ କିଏ ଦେଲେ ତାଙ୍କୁ। ଆଇଦର ସେଇଟା କେଉଁ କ୍ରିକେଟର ୟା ପୋଲିସଙ୍କର, ଏବେ ଯାଏଁ ଆସିନି। ବଟ୍ ହଁ, ତାଙ୍କ ଉପରେ ଅଣ୍ଡା ମାଡ଼ ହେଇଛି ଆଣ୍ଡ ସେ ସେଇ ସିଚୁଏସନରୁ ବହୁତ କଷ୍ଟରେ ବାହାରକୁ ଯାଇଛନ୍ତି। ଏହାର ଠିକ୍ 24 ଘଣ୍ଟା ମଧ୍ୟରେ ହିଁ ଟିଏମ୍ସିର ଅନ୍ୟ ଏକ ଲିଡର କଲ୍ୟାଣ ବାନାର୍ଜୀଙ୍କ ଉପରେ ବି ଗୋଟେ ରଡ଼୍ରେ ତାଙ୍କ ମୁଣ୍ଡ ଉପରେ ଏଇଠି ଆଟାକ୍ ହେଇଛି ଆଣ୍ଡ ଯେଉଁଠି ବହୁତ ଜୋରରେ ବ୍ଲିଡ଼ିଂ ବି ହେଇଛି। ସିଆର୍ପିଏଫ୍ ତାଙ୍କୁ ସେଇଠୁ ବଞ୍ଚେଇକି ନେଇଛନ୍ତି ଆଣ୍ଡ ହୋପଫୁଲି ସେ ଠିକ୍ ଥାଆନ୍ତୁ। ମାନେ ଭାଇ, କ'ଣ ହେଉଛି ଟିଏମ୍ସି ଲିଡରଙ୍କ ସହିତ? କାଲି ଗୋଟେ ହେଇଥିଲା, ଆଜି ଗୋଟେ ହେଇଥିଲା। ଆଣ୍ଡ ଏଇସବୁ ଦେଖିକିନା ତୁମକୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ସେ ଲିଡର୍ସ ମାନେ ପବ୍ଲିକକୁ କେତେ ଟର୍ଚର୍ କରି ରଖିଥିଲେ କି ଯେଉଁ ମୁମେଣ୍ଟରେ ସେମାନେ ବାହାରି ପଳେଇଲେ ପଲିଟିକ୍ସରୁ, ମାନେ ପଲିଟିକ୍ସରୁ ବାହାରିକି ପଳେଇଲେ ମାନେ ହାରିଗଲେ, ତ ପବ୍ଲିକଙ୍କର ରାଗ ଏତେ ଥିଲା ଯେ ତାଙ୍କ ଉପରେ ଏତେ ରାଗ ପବ୍ଲିକଙ୍କର ଥିଲା କି ପବ୍ଲିକ ମାନେ ଲିଟରେଲି ମାରିବା ପାଇଁ ଗୋଡ଼ଉଛନ୍ତି, ତାଙ୍କୁ ବାଡ଼େଇ ହେଉଛନ୍ତି, ଅଣ୍ଡା ଫୋପାଡ଼ୁଛନ୍ତି, କିଛି ବି କରି ଚାଲିଛନ୍ତି। I mean, ତୁମେ ଏଇଠୁ ଜାଣିପାରୁଥିବ ପବ୍ଲିକଙ୍କର କେତେ ରାଗ ଥିଲା।